ତାକୁ ବିଷୟରେ କହିଲୁ ମୋ ନଜରରେ ସଜଣେ ଦେବୀ ମୋ ହୃଦୟରେ ବାସ କରୁଥିବା ଦେବୀଙ୍କ ପାଇଁ 50 ଛତି କଣ ଏ ସାରା ଦୁନିଆକୁ ମୁଁ ଗୋଇଠା ମାରିପାରେ ଏଇ ଆରାଜତା ବାଳ ହଉଛ ଶୁଣ ଆରେ ବଡ଼ ଏମାନଙ୍କୁ ଆରେ କହିଲି ପରା ବଡ଼ ତୁ ଯାହାକୁ ବେଶୀ କହିଲୁ ସେ ମୋ ଜୀବନ ସଙ୍ଗିନୀ ତୁ ଯାହାକୁ ବେଶୀ କହିଲୁ ତା ନାଁ ମୋହିନୀ ମୋହିନୀ ମୋ ସ୍ତ୍ରୀ ସଚିତ 2 ଜଣକୁ ପଳା ଦାଦା ଆମ 2 ଜଣ ଖାଦ୍ୟ ଅକାରଣରେ ମରିଯିବ